ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ନମସ୍କାର। ଆପଣମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଆକାଶକୁ ଦେଖୁଥିବେ, କାରଣ ଶୀତ ଦିନ ଆକାଶଟି ସାଧାରଣତଃ ଖୋଲା ରହିଥାଏ, ମେଘଟିଏ କମ୍ ଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଜଳବାୟୁ ପରିବର୍ତ୍ତନ ବି ହେଲାଣି, ବେଳେ ବେଳେ ମେଘ ଘୋଡ଼ି ଆସୁଛି। ତେବେ ମେଘ ଘୋଡ଼ି ଆସିଲେ ଏଇ ଶୀତ ଦିନରେ ଆମକୁ କଣ ଅସୁବିଧା ହୁଏ ଆମକୁ ତ ଲାଗେ ନାହିଁ, କାରଣ ଆମେ ସେତେ ନିରୀକ୍ଷିକରି ଦେଖୁନାହିଁ। କିନ୍ତୁ ଆକାଶକୁ ନିରେଖି କରି ଦେଖୁଥିବା ଜଣେ ବନ୍ଧୁ ଆମ ପାଖରେ ଅଛନ୍ତି। ସେ ହଉଛନ୍ତି ଇଞ୍ଜିନିୟର ସୁନୀଲ କୁମାର ବିଶ୍ୱାଳ। ସୁନାବେଡାରେ ସେ ରୁହନ୍ତି, କିନ୍ତୁ ସମଗ୍ର ଆକାଶଟିକୁ ଘୁରି ଘୁରି ସେ ଅନ୍ତରିକ୍ଷ ମଧ୍ୟକୁ ପ୍ରବେଶ କରି ଯାଇଛନ୍ତି। ତାଙ୍କୁ ମେଘଟା ଟିକେ ଅଡୁଆ ଲାଗୁଛି, କାରଣ ସେ ତାରା ଯାକୁ ଦେଖି ପାରୁନାହାନ୍ତି ଠିକ ଭାବରେ। ତେଣୁ ତାଙ୍କର ଦୁଃଖ, କିନ୍ତୁ ସେ ଦୁଃଖ ଭିତରେ ବି ସେ ଖୋଜି ଯାଇଛନ୍ତି କିଛି କିଛି ନୂତନ ଜିନିଷ, ଏବଂ ସେ ସବୁବେଳେ ସେଇ ତାରା ମାନଙ୍କ କଥା ଚିନ୍ତା କରନ୍ତି, ଯେମିତି କି ଆପଣମାନେ ତାଙ୍କର ଲେଖା ମାଧ୍ୟମରେ ପଢୁଥିବେ, ଜାଣୁଥିବେ। ତେବେ ଆଜି ଆମେ ତାଙ୍କୁ ପାଇଛେ, ସେ ତାରାଙ୍କର ମଣ୍ଡଳ ଭିତରୁ ତାଙ୍କୁ ଆମେ ଟାଣି ଆଣିଛେ ଏଇ ଧରାପୃଷ୍ଠର ଭୂଇଁ ଉପରକୁ, ଯେ ସେ ଆମ ସହିତ କଥା ହେବେ ଏବଂ ଏଇ ତାରା ମାନଙ୍କ ବିଷୟରେ ଏବଂ ବର୍ତ୍ତମାନର ଯୋଉ ସ୍ଥିତି ସେ ସମ୍ପର୍କରେ ତାଙ୍କ ସହିତ ଆମେ କଥା ହେବା। ସୁନୀଲ ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ରେଡିଓ କୋରାପୁଟକୁ। ଆମର ଶ୍ରୋତା ମାନଙ୍କୁ ଟିକେ ଆପଣମାନେ ଟିକେ ଆପଣ ଟିକେ ବୁଝେଇଦେବେ ଯେ ବାସ୍ତବରେ ଏଇ ଯୋଉ ତାରା ଗୁଡିକ ଦେଖିବା ଆମେ ବର୍ତ୍ତମାନର ସ୍ଥିତିରେ କଣ ଦେଖିବା କଥା, କେମିତି ଦେଖିବା କଥା, ଆଉ କାହିଁକି ଦେଖିବା କଥା ଏବଂ କେମିତି ଦେଖୁଛେ ଭାଇ। ରେଡିଓ କୋରାପୁଟର ସମସ୍ତ ଶ୍ରୋତା ମାନଙ୍କୁ ମୋର ନମସ୍କାର ଏବଂ ନମସ୍କାର ଆପଣଙ୍କୁ ବି ଶାନ୍ତାକାର ଭାଇ। ଏଇ ଯୋଉ ତାରା ଦେଖିବା ବିଷୟରେ ଆମେ ବର୍ତ୍ତମାନ କଥାବାର୍ତ୍ତା ହଉଛନ୍ତି, ତାରା ଦେଖିବା ହଉଛି ମଣିଷର ଏକ ସହଜାତ ପ୍ରବୃତ୍ତି। ମାନେ ଯେତେବେଳେ ସଭ୍ୟତାର ବିକାଶ ଘଟିନଥିଲା, ମଣିଷ ଯେତେବେଳେ ଗୁମ୍ଫାରେ ରହୁଥିଲା, ସେଇ ସମୟରୁ ଆମର ତାରା ସାଙ୍ଗରେ ଆମର ଚିହ୍ନା ପରିଚୟ ଆରମ୍ଭ। ସନ୍ଧ୍ୟା ହେଇ ଆସିଲା, ଅନ୍ଧାର ହେଇଗଲା, ଆଉ କିଛି କରିବାର ନାହିଁ। ତେଣୁ କିଏ କୋଉ ଗୁମ୍ଫା ମୁହଁରେ ବା କିଏ କୋଉ ଗଛ ଆଢୁଆଳରେ ବସି ଆମେ ଖାଲି ଆକାଶକୁ ଦେଖିକି ଆଉ ଆଚମ୍ବିତ ହବା କଥା ହିଁ ସନ୍ଧ୍ୟାବେଳେ ମଣିଷ କରୁଥିଲା। ଆଚ୍ଛା, ଆଜିର ତାରିଖରେ ତାରା ଦେଖିବାର ଗୋଟେ ବହୁତ ବଡ ତାମାନେ ଆମ ପାଇଁ ସମୟ ହଉଛି ଯେ ବର୍ଷା ଦିନ ସରିଯିବ, ଶୀତ ଦିନ ଆରମ୍ଭ ହବ। ଶୀତ ଦିନ ଆରମ୍ଭ ହେଲେ ଅକ୍ଟୋବର ଅଧା ରୁ ଆମର ଆରମ୍ଭ ହବ ଶୀତ ଦିନ, ଏବଂ ଏଟା ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ସେଟା ନଥାଏ। ଆମେ ସାରା ବର୍ଷ ତାରା ଦେଖାଳି ମାନେ ଏଇ ସମୟଟାକୁ ଅପେକ୍ଷା କରିଥାନ୍ତି ଯେ ଆକାଶ ମେଘମୁକ୍ତ ରହିବ ନିଶ୍ଚିତ ଭାବରେ, ଏବଂ ବର୍ଷା ଦିନେ ଆକାଶରୁ ସବୁ ଧୂଳି ସବୁ ଧୋଇ ଯାଇଥିବ, ବାୟୁମଣ୍ଡଳ ପରିଷ୍କାର ଥିବ, ଏବଂ ଏଇ ସମୟରେ ଆମେ ନିଜେ ଦେଖିବା, ତା ସହିତ ଅନ୍ୟମାନଙ୍କୁ ବି ତାରା ଦେଖିବାର ମଜାଟା ଆମେ ଦେଇପାରିବା। ଧରନ୍ତୁ ମୁଁ ଆପଣଙ୍କୁ କହିଲି ଯେ ଶାନ୍ତାକାର ଭାଇ, ଆମେ ଏତିକି ତାରିଖ ଦିନ ଆମେ ତାରା ଦେଖିବା ପାଇଁ ଆମେ ଯୋଜନା କରିବା। କାହିଁକି ନା ମୁଁ ସିଓର ଯେ ସେଇ ତାରିଖ ଦିନ ସନ୍ଧ୍ୟାରେ ଆମେ ଗଲେ ଆକାଶକୁ ଦେଖିପାରିବା। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏଇ ବର୍ଷ ଯେ ଏଇ ଯୋଉ ଆମର ଯୋଉ ଗୋଲ୍ଡେନ ପିରିୟଡ, ଅକ୍ଟୋବରରୁ ଜାନୁଆରୀ ତ ଏବେ ସରିଲା ଜଷ୍ଟ, ଅକ୍ଟୋବରରୁ ଫେବୃଆରୀ ଭିତରେ ଏମିତି କୌଣସି ଗୋଟିଏ ଦିନ ନଥିଲା ଯୋଉଦିନ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଆମେ ଆଜି ତାରା ଦେଖିବା। କାହିଁକି ନା ବର୍ଷା ଏବଂ ଆକାଶ ବାଦଲ ଦ୍ଵାରା ଢାଙ୍କି ହେଇଯିବାଟା, ଏଟା ସମ୍ପୂର୍ଣ୍ଣ ଭାବରେ ଆମେ ଆଗରୁ ଆକୁ ପ୍ରେଡିକ୍ଟ କରିପାରୁନଥିଲେ। କିନ୍ତୁ ମୋ ଜୀବନ କାଳ ମଧ୍ୟରେ ଏଇ ସମୟଟା ମୁଁ ସଦାବେଳେ ଦେଖିଛି ଯେ ଆମେ ପ୍ଲାନ କରିଥିବା ଯେ ଅମକ ସ୍କୁଲରେ ଆମେ ତାରା ଦେଖିବା ଏତିକି ତାରିଖ ଦିନ, ଏବଂ ସେଦିନ ଆମେ ନିଶ୍ଚିତରେ ଦେଖେଇ ପାରୁଥିଲେ। ଅଥଚ ଏଇ ବର୍ଷଟା ସେଇଟା ପ୍ରଥମ ଥର ପାଇଁ ହଲଚଲ ହେଇଯାଇଛି, ସେମିତି କରି ହଉନାହିଁ। ଆଉ କୋରାପୁଟ ଜିଲ୍ଲାଟା ହଉଛି ଆମର ତାରା ଦେଖାଳ ମାନେ ପାଇଁ ଗୋଟେ ସ୍ୱର୍ଗ କହିଲେ ଅତ୍ୟୁକ୍ତି ହବନି। କାହିଁକି, ଅପେକ୍ଷାକୃତ ଭାବରେ ଅନ୍ୟ ଜାଗା ଠାରୁ କୋରାପୁଟ ଜିଲ୍ଲାର ଏମିତି ବି ଅଞ୍ଚଳ ଏବେ ବି ଅଛି ଯୋଉଠି ବାହାରେ ବେଶୀ ଲାଇଟ ର ମାନେ ପ୍ରଚଳନ ନାହିଁ, ମାନେ ଇଲେକ୍ଟ୍ରିକ ଲାଇଟ ର ପ୍ରଚଳନ ନାହିଁ। ଯଦିଓ ଧୀରେ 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 ସମୟ ସାଙ୍ଗରେ ବହୁତ କଥା ବଦଳି ଯାଉଛି, ଆଉ ଆଗ ଭଳିଆ ସମ୍ପୂର୍ଣ୍ଣ ଅନ୍ଧାର ବର୍ତ୍ତମାନ ପାଇବା କଷ୍ଟ। ଏମିତିକି ଦେଓମାଳି ଉପରକୁ ଗଲେ ବି ସେଠି ଆମେ ଦେଖିବା ଯେ ନାଲକୋର ମାଇନ୍ସର ଲାଇଟ ଦ୍ଵାରା ଗୋଟେ ଆକାଶ ଗୋଟେ ପର୍ସନ ଆଲୋକିତ ହେଇଯାଉଛି। ତେଣୁ ବର୍ତ୍ତମାନ ଏମିତି କୌଣସି ଜାଗା ନାହିଁ ଯେ ଆମେ ସମ୍ପୂର୍ଣ୍ଣ ଅନ୍ଧାର ପାଇବା। ତଥାପି ଏମିତି ବି ଜାଗା ଅଛି ଯୋଉଠି ଅନ୍ଧାର ଏବେ ବି କୋରାପୁଟରେ ଅଛି, ଏବଂ ତାରା ଦେଖିବା ପାଇଁ ଏଇଟା ଗୋଟେ ଭାରି ପ୍ରକୃଷ୍ଟ ସ୍ଥାନ ଗୋଟେ।
ହୁଁ। କୁହନ୍ତୁ। ତେବେ ବର୍ତ୍ତମାନ ଦେଖି ପାରୁନାହିଁ ବୋଲି ଆପଣ ଯୋଉ ଦୁଃଖ କରୁଛନ୍ତି, କଣ ପାଇଁ, କଣ ଅସୁବିଧା କଣ ହଉଛି? ହଁ, ମୋର ନିଜ ପାଇଁ, ନିଜ ମାନେ ଖୁସି ପାଇଁ ମୁଁ କଣ କରେ, ପ୍ରାୟ ସବୁଦିନ ରାତିରେ ବିଭିନ୍ନ ସମୟରେ ଆସି ଘରୁ ବାହାରକୁ ଆସି ଛାତ ଉପରୁ ଯାଇକି ଆକାଶକୁ ଦେଖି ବିଭିନ୍ନ ତାରମଣ୍ଡଳ ସବୁ ଦେଖିବା ପାଇଁ ଚେଷ୍ଟା କରେ। କିନ୍ତୁ ଦୁଃଖର ବିଷୟ, ପ୍ରାୟ ଅନେକ ସମୟରେ ମୁଁ ଯେତେବେଳେ ବାହାରକୁ ଉଠୁଛି ମୁଁ ଦେଖୁଛି ଯେ ଆକାଶ ବାଦଲ ଦ୍ୱାରା ଢାଙ୍କି ହେଇଯାଇଛି, ଏବଂ ମୁଁ ଯଦି ଭାବିବି ୟାର କାରଣ କଣ, ମୁଁ ନିଶ୍ଚିତରେ ଭାବିବି ଯେ ଏଇ ଯୋଉ ଆମର ଯୋଉ ଜଳବାୟୁ ପରିବର୍ତ୍ତନ ଯୋଗୁ ପାଗ ବିଷୟରେ ଆମେ ଗୁଡାଏ ଅପ୍ରତ୍ୟାଶିତ ଏଇଭଳି ଘଟଣା ସବୁ ଆମର ସବୁ ଘଟୁଛି, ଯାହା ଆମେ ପ୍ଲାନ କରିନଥିଲେ ସେ ସବୁ ଘଟଣା ଘଟୁଛି। ଏବଂ ତାରା ଦେଖିବା ବି ତାରି ଯୋଗୁ ଗୋଟେ ବାଧାପ୍ରାପ୍ତ ହଉଥିବା ଏକ ଆକ୍ଟିଭିଟି ବୋଲି ମୁଁ ଭାବେ। ତେବେ ବର୍ତ୍ତମାନ ଆପଣ ଗୋଟେ ଅନୁଭୂତି ଟାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ଆପଣଙ୍କର ଫେସବୁକ୍ ମାଧ୍ୟମରେ, ସେ ଅନୁଭୂତି ଟା କଣ ଆକ୍ଚୁଆଲି? ନାଇଁ, ବର୍ତ୍ତମାନ ମୁଁ ଏଇ ଗତକାଲି ରାତିରେ ମୁଁ ଶୋଇଥିଲି, ହଠାତ୍ ରାତି 3ଟା ବେଳେ ନିଦ ଭାଙ୍ଗିଲା, ଏବଂ ଏଇ ସମୟଟା ହଉଛି ଆକାଶକୁ ଯଦି ଆପଣ ଦେଖିବେ, ଆକାଶ ଗଙ୍ଗା ମିଲ୍କି ୱେ ଗାଲାକ୍ସି, ମାନେ ଆମର ପୃଥିବୀ ହଉଛି ସୌର ମଣ୍ଡଳର ଗୋଟେ ମେମ୍ବର। ଆମ ସୌର ମଣ୍ଡଳ ପୁଣି ଯୋଉ ନିହାରିକାର ଅଂଶ ବିଶେଷ, ସେ ନିହାରିକାର ନାଁ ହଉଛି ମିଲ୍କି ୱେ ଗାଲାକ୍ସି। ଏଇ ମିଲ୍କି ୱେ ଗାଲାକ୍ସିଟା ଆକାଶରେ ଗୋଟିଏ ପଟରୁ ଆଉ ଗୋଟେ ପଟକୁ ଗୋଟେ ଦେଖିଲେ ଲାଗିବ ଯେମିତି ଗୋଟେ ଛାଇ ଛାଇକା, ଅଧା ଛାଇ ଅଧା ଆଲୁଅର ଗୋଟେ ରାସ୍ତା ଭଳିଆ ଦେଖାଯିବ, ଏବଂ ଆକୁ ଆମେ କହୁ ଆକାଶ ଗଙ୍ଗା ବା ମିଲ୍କି ୱେ ଗାଲାକ୍ସି। ରାତି 3ଟାରେ ମୋର ଯେତେବେଳେ ନିଦ ଭାଙ୍ଗିଲା, ମୋର ମନେ ପଡିଲା ଯେ ବର୍ତ୍ତମାନ ମିଲ୍କି ୱେ ଗାଲାକ୍ସିଟା ଆକାଶରେ ଦେଖାଯାଉଥିବ। ତେଣୁ ମୁଁ, ଯଦିଓ ଏଠି ପ୍ରବଳ ଶୀତ, ତଥାପି ସେ ଯୋଉ ଆକାଶ ଗଙ୍ଗାକୁ ଦେଖିବାର ଲୋଭକୁ ମୁଁ ସମ୍ବରଣ କରି ନ ପାରିକି ଘର ଖୋଲିକି ଛାତ ଉପରକୁ ଦୌଡ଼ିଲି ଯେ ମିଲ୍କି ୱେ ଗାଲାକ୍ସି ଦେଖିବା ପାଇଁ। କିନ୍ତୁ ମୁଁ ଦେଖିଲି ଯେ ପ୍ରଥମତଃ ଯଦିଓ ଦେଖା ଯାଉଥିଲା, ମୋ ମନ ଯେମିତି ମାନେ ଖୁସି ହେଲା ଦେଖା ନଗଲେ ବି ତଥାପି ଦେଖା ଯାଉଥିଲା, କିନ୍ତୁ 1ରେ ଆଲୁଅ, 2ରେ ବାଦଲ, ଏଇ ଦୁଇଟା ଜିନିଷ ଯୋଗୁ ମୁଁ ସେଟା ଦେଖି ପାରିଲିନି। ଆଉ ସେଥିପାଇଁ ମନରେ ଟିକେ କ୍ଷୋଭ ଜାତ ହେଲା। ଆଉ ମୁଁ ଭାବିଲି, ଗତ ବର୍ଷ କେତେ ସୁନ୍ଦର ଭାବେ ମୁଁ ଦେଖିପାରୁଥିଲି ଏବଂ ଫଟୋ ଉଠେଇ ପାରୁଥିଲି, ଅଥଚ ଏ ବର୍ଷ ମୁଁ କରିପାରୁନି। ତେବେ ଆମେ ବର୍ତ୍ତମାନ ଆଶା କରିବା ଯେ ଆଉ କିଛି ଦିନ ଗଲେ ଯୋଉ ଅବସ୍ଥା ଆମେ ଦେଇ ଗତି କରୁଛେ, ସେ ଅବସ୍ଥାରେ କିଛି ସୁଧାର ଆସିବ, ଏବଂ ସମସ୍ତେ ସଚେତନ ହେବେ ଯେ କେବଳ କ୍ଲାଇମେଟ ଚେଞ୍ଜ କହିଲେ କେବଳ ତାପମାତ୍ରା ବଢି ଯାଉଛି କିମ୍ବା ଅନ୍ୟାନ୍ୟ ଯୋଉ ଅସୁବିଧା ଯାକ କଥା ଆମେ କଥା ହଉଛି ତାହା ନୁହେଁ। ଆମେ ଯୋଉ ସୌରମଣ୍ଡଳଟିକୁ ଆମେ ଏଠାରୁ ଦେଖି ଯୋଉ ଆନନ୍ଦ ନେଉଥିଲେ, ସେ ଆନନ୍ଦରେ ମଧ୍ୟ ଜଳବାୟୁ ପରିବର୍ତ୍ତନଟି ପ୍ରଭାବିତ କରୁଛି। ତେଣୁ କେତେ ବଡ କଥା ଯେ ଜଳବାୟୁ ପରିବର୍ତ୍ତନ, ତାକୁ ଆମେ ନିଶ୍ଚିତ ଭାବରେ ସମାଧାନ କରିବାର ଆବଶ୍ୟକତା ରହିଛି। ଆପଣଙ୍କର ଏଇଭଳି ଭାବରେ ରାତିରେ ନିଦ ଭାଙ୍ଗିବା ନିଶ୍ଚିତ ଭାବରେ ଆପଣଙ୍କର ଏଇ ତାରାମଣ୍ଡଳ ପ୍ରତି ଯୋଉ ଆଗ୍ରହ ଏବଂ ଶ୍ରଦ୍ଧା ରହିଛି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ତେବେ ଟିକେ ନିଦ ବି ହଉ ଆପଣଙ୍କର, ଟିକେ ବିନିଦ୍ର ରଜନୀ ଆପଣଙ୍କର ନ ହଉ, କାରଣ ଆପଣଙ୍କର ଶରୀର ବି ଚାହୁଁଛି ଯେ ସେ ମଧ୍ୟ ସୁସ୍ଥ ରହୁ। ଆମେ ଆଶା କରୁଛୁ ଯେ ଆପଣଙ୍କର ଏଇ ଖୋଜ, ଆପଣଙ୍କର ଯୋଉ ନକ୍ଷତ୍ର ମାନଙ୍କ ଭିତରେ ଏକ ନୂତନ ଦୁନିଆର ଯୋଉ ସନ୍ଧାନ କରିବାର ଯୋଉ ଅଭିପ୍ସା ରହିଛି, ତାହା ପୂର୍ଣ୍ଣ ହଉ, ଏହା ହିଁ ଆମେ ଆଶା କରିବା। ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ତରଫରୁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ ଯେ ସେମାନେ ମଧ୍ୟ ଏତେ ସୁନ୍ଦର ଭାବରେ ଏତେ ସମୟ ଧରି ଆମକୁ ଶୁଣିଛନ୍ତି। ନମସ୍କାର ଭାଇ, ଧନ୍ୟବାଦ। ନମସ୍କାର, ନମସ୍କାର।